आधार कार्ड को नहीं सरकार को बड़ निष्पत्ति बायोमेट्रिक्स अपडेट ପାଇଁ ନିଆଯିବ ନାହିଁ ଟଙ୍କା। ତ ଦେଖନ୍ତୁ ଏ ଆଧାର କାର୍ଡରେ ଏବେ ବାୟୋମେଟ୍ରିକ ପାଇଁ ଟଙ୍କା ନିଆଯିବ ନାହିଁ। ତ ଦେଖନ୍ତୁ ଆପଣମାନେ ଶେଷ ପର୍ଯ୍ୟନ୍ତ କଣ ଅପଡେଟ୍ ରହିଛି ଆଧାର କାର୍ଡରେ ଏବେ ପଇସା ନିଆଯିବ ନାହିଁ। ଆପଣମାନେ ଜାଣିପାରିବେ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଫୁଲ ଷ୍ଟେପ ବାଇ ଷ୍ଟେପ ଭିଡିଓକୁ। ତ ଦେଖନ୍ତୁ ଆଧାର କାର୍ଡ ସମ୍ପର୍କରେ ସରକାର ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣ ଏକ ନୂଆ ଆଧାର କାର୍ଡ କରିବାକୁ ଚାହୁଁଛନ୍ତି କିମ୍ବା ଆଧାର କାର୍ଡରେ କୌଣସି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତେବେ ଏହି ନିୟମ ବିଷୟରେ ଜାଣିବା ଆପଣଙ୍କର ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ସରକାର ଦ୍ୱାରା ଜାରି ହୋଇଥିବା ନୂଆ ନିୟମ ଆପଣଙ୍କୁ ବଡ଼ ସୁବିଧା ମିଳିପାରେ। କେନ୍ଦ୍ର ସରକାର ଆଧାର କାର୍ଡ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନୂତନ ପଞ୍ଜୀକରଣ କିମ୍ବା ବାୟୋମେଟ୍ରିକ ଅପଡେଟ୍ ପାଇଁ ପିଲା ଏବଂ ଆଉ କୌଣସି ମାନଙ୍କ ଆଉ କୌଣସି ଶୁଳ୍କ ଦେବାକୁ ହେବ ନାହିଁ। ବର୍ତ୍ତମାନ ଏହି ସୁବିଧା ପାଇଁ 50 ଟଙ୍କା ଆଦାୟ କରାଯାଉଥିଲା। ନୂତନ ନିୟମ ଗୁଡ଼ିକ ଏବେ 5 ରୁ 7 ବର୍ଷ ଏବଂ 15 ରୁ 17 ବର୍ଷ ବୟସର ପିଲାମାନଙ୍କ ପାଇଁ ଲାଗୁ ହେବ। ଆଧାର କାର୍ଡ ସବୁ ଜାତୀୟଙ୍କ ସ୍ୱତନ୍ତ୍ର ପରିଚୟ ପତ୍ର କୌଣସି ସରକାରୀ କାର୍ଯ୍ୟକ୍ରମ ହେଉ କିମ୍ବା ଅନ୍ୟ କିଛି ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ପାଇଁ ଆଧାର କାର୍ଡ ହେଉଛି ସହଜ ଉପାୟ। ଏଥିରେ ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଦ୍ୱାରା ପ୍ରଦାନ କରାଯାଉଥିବା ଏକ ଗୁରୁତ୍ୱପୂର୍ଣ୍ଣ ଏକ ସ୍ୱତନ୍ତ୍ର ଆଧାର କାର୍ଡ ନମ୍ବର ଅନ୍ତର୍ଭୁକ୍ତ। ଏହା ସହ ଆଧାର କାର୍ଡର ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଗତ ତଥ୍ୟ ଯେପରିକି ଫିଙ୍ଗର ପ୍ରିଣ୍ଟ, ଆଇରିସ୍ ଏବଂ ଫେସିଆଲ ଇମେଲ ଭଳି ବାୟୋମେଟ୍ରିକ ତଥ୍ୟ ମଧ୍ୟ ରହିଛି। ଯେହେତୁ ଆଧାର କାର୍ଡରେ ବାୟୋମେଟ୍ରିକ ତଥ୍ୟ ରହୁଛି ତେଣୁ ଏହା ଗୁରୁତ୍ୱପୂର୍ଣ୍ଣ। ଦେଶର ପ୍ରାୟ 90% ଜନସଂଖ୍ୟକ ଆଧାର କାର୍ଡ ଅଛି ଅର୍ଥାତ୍ ପ୍ରାୟ 134 କୋଟି ଲୋକଙ୍କ ପାଖରେ ଆଧାର କାର୍ଡ ଅଛି। ଅନ୍ୟ ସ୍ଥାନରେ ଡକୁମେଣ୍ଟସ ଭାବରେ ଆଧାର କାର୍ଡ ଆବଶ୍ୟକତା। ତେବେ ଆପଣ ଜାଣିଛନ୍ତି କି ଆଧାର କାର୍ଡ ଦୁଇ ପ୍ରକାରର ଅଛି। 5 ବର୍ଷରୁ କମ ବୟସର ପିଲାମାନଙ୍କ ପାଇଁ ବ୍ଲୁ ଆଧାର କାର୍ଡ ତିଆରି କରାଯାଉଥିଲା। ଏବେ ପିଲାଙ୍କ ଆଧାର କାର୍ଡ ପାଇଁ କୌଣସି ଶୁଳ୍କ ଦେବାକୁ ପଡିବ ନାହିଁ। ତ ଦେଖନ୍ତୁ ପ୍ରଥମେ ଆପଣମାନେ ପଇସା ଲାଗୁଥିଲା କିନ୍ତୁ ଏବେ ପଇସା ଲାଗିବ ନାହିଁ। ଏବେ ବିନା ପଇସାରେ ଆପଣମାନେ ଆଧାର କାର୍ଡ ଆପଣମାନେ ନେକ୍ସଟ ଭିଡିଓରେ ଜାଣିପାରିବେ କେବେ ଆପଣମାନଙ୍କୁ এই ପଇସା ଲାଗିବ ନାହିଁ ଘୋଷଣା କରିବେ ସରକାର। ତ ଏଇଭଳି ଆଜିର ଅପଡେଟ୍ ଥିଲା। ଆଶା କରୁଛି ଭିଡିଓ ଭଲ ଲାଗିଥିବ। ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।